ଡେଙ୍ଗୁ ରୋଗୀ ସଂଖ୍ୟା ବଢ଼ୁଥିବା ବେଳେ ଭାଙ୍ଗିଲା ବିଏମ୍ସିର ନିଦ। ସ୍ୱତନ୍ତ୍ର ଅଭିଯାନ ଡ୍ରାଇ ଡେ ମାଧ୍ୟମରେ ପ୍ରଶାସନର ଡେଙ୍ଗୁ ମୁକାବିଲା ଆରମ୍ଭ। ସପ୍ତାହକୁ ଦୁଇ ଦିନ ହେବ ମଶା ଉତ୍ସକୁ ସଫା କରିବା କାମ। ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ବେଳେ ରାଜଧାନୀବାସୀଙ୍କୁ ଘାରିଛି ଡେଙ୍ଗୁ ସଂକ୍ରମଣ ଭୟ। ଲଗାତାର କିଛି ଦିନ ହେବ ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଭୁବନେଶ୍ୱରରେ ପ୍ରଥମ ମୌସୁମୀ ବର୍ଷା ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି, ଯାହା ଡେଙ୍ଗୁ ସଂକ୍ରମଣ ବୃଦ୍ଧିକୁ ବୁଷ୍ଟର ଭଳି ରାଜଧାନୀବାସୀ ଅଭିଯୋଗ କରିଛନ୍ତି। ଏହାରି ମଧ୍ୟରେ ଆଜିଠାରୁ ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ଏଣିକି ସପ୍ତାହରେ ଦୁଇ ଦିନ ଡ୍ରାଇ ଡେ ପାଳନ କରିବାକୁ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ହୋଇଛି। ସାତ ଦିନରୁ ଅଧିକ ପାଣି ରହିଲେ ଏଇଟା ଜମା ହେଇକି ତା'ପରେ ତା'ର ଏଡିସ୍ ମଶାର ଲାଭାଟା ସୃଷ୍ଟି ହେବ, ସେଇଟା ସାତ ଦିନ ପରେ ସେଇଟା ମଶା ହେବ। ଯେହେତୁ ଏଇ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେବ, ସେଥିପାଇଁ ଆମେ ସଚେତନ କରୁଛୁ। ଲୋକମାନେ କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ, କୌଣସି ଜାଗାରେ ପାଣି ବେଶୀ ସମୟ ଜମେଇକି ରଖିବେ ନାହିଁ, ସେଇଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରାଉଛୁ। ମେୟର ମହୋଦୟ ଆମ ସହିତ ଅଛନ୍ତି, ଟୋଟାଲ 38 ୱାର୍ଡ଼ ଆମେ ସବୁ ସମ୍ପୂର୍ଣ୍ଣ କଭର କରିବୁ। ଆଉ ନାଇଁ, ଯେଉଁ 5ଟି ୱାର୍ଡ଼ରେ ଡେଙ୍ଗୁ ହେଇଛି ସେଠି ତ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ଏବଂ ଯେଉଁଗୁଡ଼ିକ ସନ୍ତସନ୍ତିଆ ରହିଛି କେଉଁଠି କେଉଁଠି ପାଣି ଜମୁଛି ସେଗୁଡ଼ା ମାନ ଆମେ ସେଥିପାଇଁ 67 ୱାର୍ଡ଼କୁ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ବଢ଼ାଇବା ପାଇଁ ସେଦିନ ନିଷ୍ପତ୍ତି ହେଇଥିଲା। ଆଉ ସେହି କ୍ରମରେ ଆଜିଠାରୁ ଆପଣ ଦେଖନ୍ତୁ ସେଦିନ ମଧ୍ୟ ଡିସିସନ୍ ହେଇଥିଲା ସଚେତନତା ରଥ ବୁଲିବ, ତେଣୁ ସଚେତନତା ଗାଡ଼ି ମଧ୍ୟ ବୁଲୁଛି। ଆଉ ସମସ୍ତଙ୍କୁ ଯେଉଁ କମ୍ୟୁନିଟି ଇନଭଲ୍ଭମେଣ୍ଟ ସେଇଟା କରାଯାଉଛି। ଡ୍ରାଇ ଡେ, ଡ୍ରାଇ ଡେର ଅର୍ଥ ଘରେ କିମ୍ବା ଅଫିସରେ ସମ୍ଭାବ୍ୟ ମଶା ବଂଶ ବୃଦ୍ଧି ସ୍ଥାନଗୁଡ଼ିକୁ ସଫା କରିବା। ଗୁରୁବାର ଓ ରବିବାର ପାଳନ କରାଯିବ ଡ୍ରାଇ ଡେ। ଗୁରୁବାର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଏବଂ ରବିବାର ପ୍ରତ୍ୟେକଙ୍କ ବାସଭବନରେ ଡ୍ରାଇ ଡେ ପାଳନ କରାଯିବ ବୋଲି ଯୋଜନା ହୋଇଛି। ଡେଙ୍ଗୁ ରୋକିବା ପାଇଁ ସର୍ଭେ ଓ ସଚେତନତା ଉପରେ ମଧ୍ୟ ବିଏମ୍ସି କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି। ଖୋଦ୍ ମେୟର ସୁଲୋଚନା ଦାସ ଏଏନ୍ଏମ୍ ଏବଂ ଆଶା ଦିଦିମାନଙ୍କୁ ସାଙ୍ଗରେ ଧରି ଘର ଘର ବୁଲି ଲୋକମାନଙ୍କୁ ସଚେତନ କରିଛନ୍ତି। ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ଟେଷ୍ଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲର ଡିରେକ୍ଟର। ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି, ଆଶା ଦିଦିମାନେ ଯାଇକି ସର୍ଭେ କରୁଛନ୍ତି, ଯେଉଁଠି ଯାହାର ଜ୍ୱର ହେଉଛି କାହାକୁ ଜ୍ୱର ହେଲା କ'ଣ ହେଲା ସେଇଟା ରିପୋର୍ଟିଂ କରୁଛନ୍ତି, ଆମେ ଯାଇକି ଦେଖୁଛୁ। ଆଉ ଜ୍ୱର ପାଇଁ ବି ଅଧିକ ଦିନ ଜ୍ୱର ହେଲେ ଆମେ ହସ୍ପିଟାଲକୁ ମଧ୍ୟ ପଠାଉଛୁ। ତା'ପରେ ଆଜି ତ ଏଇ ପ୍ରୋଗ୍ରାମ୍ ଅଛି, 38, 37, 39କୁ ନେଇକି ସମସ୍ତେ କର୍ପୋରେଟ୍ ବି ଆସୁଛନ୍ତି, ଯାହା ବି ଏଇଟା ଗୋଟେ ଭଲ ଲାଗୁଛି କି ସଚେତନ ହେବେ ଲୋକମାନେ, ଡାକ୍ତରଖାନାରେ ଦେଖାନ୍ତୁ, ଡେଙ୍ଗୁର ପରୀକ୍ଷା କରାନ୍ତୁ, ଆଉ ଆମ ପାଖରେ ଆଡ଼ମିସନ୍ ହେଇକି ଦରକାର ପଡ଼ିଲେ ରହିବେ, ବ୍ଲଡ଼୍ ବି ଦିଆଯାଇପାରେ, ଆଉ ଇଏ ବି ବେଳେବେଳେ ପ୍ରାଣଘାତକ ବି ହୋଇପାରେ। ଆମର ହସ୍ପିଟାଲରେ ଆମର 10ଟା ବେଡ଼୍ ସଂରକ୍ଷିତ ହୋଇକିନା ଅଛି, ଏପର୍ଯ୍ୟନ୍ତ ଆମେ 200 ଲୋକଙ୍କୁ ପରୀକ୍ଷା କଲୁଣି, ତା ଭିତରୁ 120 ଜଣ ପାଖାପାଖି ଧୀରେ ଧୀରେ ଆଡ଼ମିସନ୍ ହୋଇକି ମାସ ସାରା ରହିଲେଣି, ଏବେ ଆଜି ସୁଦ୍ଧା 5 ଜଣ ବେଡ଼୍ରେ ଅଛନ୍ତି। ତେବେ ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସିର ଏହି ପଦକ୍ଷେପ କେତେ ଫଳପ୍ରଦ ହେଉଛି ନା ଆଗକୁ ଏହା ଫେଲ୍ ମାରୁଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।